আজ হেছি পবিত্র সাব্ব দশমী দুই হাজার তেইশ ইংরাজী নববর্ষর প্রারম্ভে এই পবিত্র দিন পড়েছিল বেড়ে পরম্পরা অনুযায়ী ঘরে ঘরে সূর্য দেবতা পূজা অর্চনা করছে অর্কক্ষেত্র কোণার্করে প্রসিদ্ধ সূর্য রথ বাহার পরম্পরা রয়েছে পর নোগ রক্ষা প্রাতহ্ন ও অপরাহে সূর্য পূজা করা যাই। কথার অর্কক্ষেত্র কোণার্করে শ্রীকৃষ্ণ পুত্র সা দুরারোগর্ মুক্তি পাই ଅନନ୍ତ ଅବଧୁତ ମଠ ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସୂର୍ଯ୍ୟରଥ ଯାତ୍ରା କରାଯିବା ସହ ରଥ ଉପରେ କାକରା ପରା ଓ ପୋଡ଼ପିଠା ଲାଗି ହୋଇଥାଏ ରଥ ସତେଇଶ ଦିନ ପର୍ଯ୍ୟନ୍ତ ଚନ୍ଦ୍ରଭାଗାରେ ରହି ସତେଇଶ ନକ୍ଷତ୍ରରେ ପୂଜା ଅର୍ଚ୍ଚନା କରାଯାଇ ମାଘ ସପ୍ତମୀରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ ଦାପର ଯୁଗରେ କୃଷ୍ଣଙ୍କ ପୁଅ ବା ଜାମ୍ବତୀ କୁନୁ କୃଷ୍ଠ ରୋଗରୁ ମୁକ୍ତି ପାଇଁ ଏଠାକୁ ଆସିଛନ୍ତି ଏଠାକୁ ଆସି ଯଜ୍ଞ ଏବଂ ସୂର୍ଯ୍ୟ ଆରାଧନା କରିକିରି ଏଥିରୁ ମୁକ୍ତି ପାଇଛନ୍ତି ଏବଂ ସେ ଯେତେବେଳେ ଏଠାରେ ଆସି ଯଜ୍ଞ କରିଛନ୍ତି ସତେଇଶ ନକ୍ଷତ୍ରରେ ସତେଇଶ ଦିନ ଏଠି ପୂଜା ପାଠ କରିଛନ୍ତି ଏବଂ ସେ ସେଥିରୁ ମୁକ୍ତି ହୋଇଛନ୍ତି ମାଘ ସପ୍ତମୀ ଦିନ ପ୍ରଥମେ ଆରମ୍ଭ କରିଛନ୍ତି ଶାମ୍ବ ଦଶମୀରୁ